ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନ୍ରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେ +3 ଫାର୍ଷ୍ଟ ସେମିଷ୍ଟାରର ଇଭିଏସ୍, ଓକେ, ଯେଉଁଟାକି ଏନଭାରମେଣ୍ଟ ଷ୍ଟଡି ଫାର୍ଷ୍ଟ ୟୁନିଟ୍ର ନା, ଯେଉଁଟାକି ସମସ୍ତଙ୍କର ଏଇଟା ଅଛି କମ୍ପଲସରି ସବଜେକ୍ଟ। ଦେଖ, ପାରିପାର୍ଶ୍ୱ ତନ୍ତ୍ର ପରି ଜୀବଗୋଷ୍ଠୀକୁ ମଧ୍ୟ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ଜଳଜ ଓ ସ୍ଥଳଜ। ଜଳଜ ସେ ଯେଉଁ 33 ନମ୍ବରର ଆନ୍ସର ଆଉ କିଛି ରହିଯାଇଥିଲା, ସେଇଟା ଦେଖ। ଓକେ, କରେ ଜଳଜ। ଜଳଜ ଜୀବଗୋଷ୍ଠୀ ମାନେ ଯେଉଁ ଜୀବଗୋଷ୍ଠୀ ଜଳରେ ବାସ କରନ୍ତି, ସେହିମାନଙ୍କର ବାସସ୍ଥାନ ଦୃଷ୍ଟିରୁ ଜଳଜ ଜୀବଗୋଷ୍ଠୀକୁ ମଧ୍ୟ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନଦୀ ଜଳ ଜୀବଗୋଷ୍ଠୀ, 2ରେ ପୁଷ୍କରିଣୀ ଜୀବ ଜଳ ଜୀବଗୋଷ୍ଠୀ, 3ରେ ସାଗର ଜଳ ଜୀବଗୋଷ୍ଠୀ। ସ୍ଥଳଜ। ଜଳଜ ଜୀବଗୋଷ୍ଠୀ ପରି ସ୍ଥଳଜ ଜୀବଗୋଷ୍ଠୀ ମଧ୍ୟ କେତୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ତୃଣଭୂମି ଜୀବଗୋଷ୍ଠୀ, 2ରେ ମରୁଭୂମି ଜୀବଗୋଷ୍ଠୀ, 3ରେ ତୁନ୍ଦ୍ରାଞ୍ଚଳ ଜୀବଗୋଷ୍ଠୀ ଇତ୍ୟାଦି। ଜଳଜ ବା ସ୍ଥଳଜ ଉଦ୍ଭିଦ ମାନେ ଯେଉଁଠାରେ ବାସ କରନ୍ତୁ ନା କାହିଁକି, ସେମାନେ ସାମୂହିକ ଭାବେ ରୁହନ୍ତି, ଯାହାକୁ ଗୋଷ୍ଠୀ କୁହାଯାଏ। ଓକେ, 34 ନମ୍ବର, ଭୂ ଜୈବ ରାସାୟନିକ ଚକ୍ର, ତାପରେ କିଛି ଆଲୋଚନା କରିବା। ବାୟୋଜିଓ ସିମିକାଲ ସାଇକେଲ୍ସ। ଦେଖ, ଉଦ୍ଭିଦ ଗୁଡ଼ିକ ମୃତ୍ତିକାରୁ ଜଳ ଓ ଅନ୍ୟାନ୍ୟ ଅଜୈବ ରାସାୟନିକ ପଦାର୍ଥ ଶୋଷଣ କରିଥାନ୍ତି। ଅଙ୍ଗାରକାମ୍ଳକୁ ମଧ୍ୟ ବାୟୁମଣ୍ଡଳରୁ ଆହରଣ କରିଥାନ୍ତି। ସୂର୍ଯ୍ୟରଶ୍ମିରେ ଆସୁଥିବା ସୌର ଶକ୍ତି ପତ୍ରହରିତ୍ ଦ୍ୱାରା ଆହରଣ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଖାଦ୍ୟ ଏକ ଜଟିଳ ଜୈବ ଅଣୁ ଭାବରେ ଉଦ୍ଭିଦରେ ଉତ୍ପନ୍ନ ହୋଇଥାଏ। ଉଦ୍ଭିଦମାନେ ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ଉଦଜାନ, ଫସଫରସ୍, ଗନ୍ଧକ, ସୋଡିୟମ, ପଟାସିୟମ, କ୍ୟାଲସିୟମ, ମାଗ୍ନେସିୟମ ପ୍ରଭୃତି ପଦାର୍ଥ ମୃତ୍ତିକା ଏବଂ ବାୟୁମଣ୍ଡଳରୁ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଖାଦ୍ୟ ଉତ୍ପାଦକ ମାନଙ୍କଠାରୁ ପ୍ରାଥମିକ ଖାଦକ, ଦ୍ୱିତୀୟ ଖାଦକ ତଥା ତୃତୀୟ ଖାଦକ ମାନଙ୍କ ପାଖକୁ ଯାଇଥାଏ। ବିପଚନ ପ୍ରକ୍ରିୟାରେ ଏମାନେ ଖାଦ୍ୟ ହଜମ କରି ସାରାଂଶ ସଂଗ୍ରହ କରି ଅପସ୍ରାବ ଗୁଡ଼ିକ ରେଚନ ଦ୍ୱାରା ପରିବେଶରେ ତ୍ୟାଗ କରିଥାନ୍ତି। ପ୍ରାଣୀ ଓ ଉଦ୍ଭିଦମାନଙ୍କର ମୃତ୍ୟୁ କିମ୍ବା କ୍ଷୟ ଘଟିଲେ ଏଗୁଡ଼ିକୁ ଅପଘଟକମାନଙ୍କ ଦ୍ୱାରା ଅପଘଟିତ ହୋଇ ପଦାର୍ଥ ଗୁଡ଼ିକୁ ପରିବେଶକୁ ଫେରିଯାଏ। ଏହିପରି ଭାବରେ ରାସାୟନିକ ପଦାର୍ଥ ଗୁଡ଼ିକର ପରିବେଶ ଓ ସଜୀବମାନଙ୍କ ମଧ୍ୟରେ ଚୟନ ଘଟିଥାଏ। ଏହାକୁ ଭୂଜୈବ ରାସାୟନିକ ଚକ୍ର କୁହାଯାଏ। ଏହି ଚକ୍ର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ଜଳଚକ୍ର, ଖରେ ଅମ୍ଳଜାନ ଅଙ୍ଗାର ଚକ୍ର ବା ବାୟବୀ ଚକ୍ର, ଓକେ, ଗରେ ଯବକ୍ଷାରଜାନ ଚକ୍ର ଓ ଗନ୍ଧକ ଫସଫରସ୍ ପ୍ରଭୃତି ଚକ୍ର। ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଦେଖିଦିଅ। ଜଳଚକ୍ର ବା ୱାଟର ସାଇକେଲ କ'ଣ? ଜଳଚକ୍ରର ଗଠନରେ ମେଘର ଉତ୍ପତ୍ତି, ବୃଷ୍ଟିପାତ, ବାଷ୍ପୀଭବନ, ଶୋଷଣ, ଉଦ୍ବେଷନ ଇତ୍ୟାଦି ପ୍ରକ୍ରିୟା ଅହରହ ଚାଲିଥାଏ। ପୃଥିବୀ ପୃଷ୍ଠରେ ହ୍ରଦ, ସାଗର, ମହାସାଗର, ନଦୀ, ପୋଖରୀ ଇତ୍ୟାଦି ଜଳ ବାଷ୍ପୀଭବନ ଦ୍ୱାରା ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ଘୂରି ବୁଲିଥାନ୍ତି। ଭୂଗର୍ଭରେ ଥିବା ଜଳ ଉଦ୍ଭିଦର ଚେର ଦ୍ୱାରା ଶୋଷିତ ହୋଇଥାଏ ଏବଂ ଉଦ୍ଭିଦର ଚେର ପତ୍ରରେ ଥିବା କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଭୂଗର୍ଭସ୍ଥ ଜଳକୁ ଆମେ କୂଅ, ପମ୍ପ ଇତ୍ୟାଦି ଦ୍ୱାରା ଭୂପୃଷ୍ଠ ଆଣିଥାଉ। ଏହି ଜଳ ମନୁଷ୍ୟ ଓ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୋଇ ଭୂପୃଷ୍ଠରେ ପ୍ରବାହିତ ହୁଏ। ଏହି ଜଳ ଭୂପୃଷ୍ଠରୁ ବାଷ୍ପୀଭବନ ପ୍ରକ୍ରିୟା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳ ଯାଏ ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମେଘ ଆକାରରେ ଭାସି ବୁଲିଲେ ମେଘ ଥଣ୍ଡା ପାଗ ଯୋଗୁଁ ଥଣ୍ଡା ହେଲେ କଳା ମେଘରେ ପରିଣତ ହୁଏ। ଏହା ଅଧିକ ଥଣ୍ଡା ହୋଇ ଘନୀଭୂତ ହେଲେ ଜଳବିନ୍ଦୁରେ ପରିଣତ ହୋଇ ବର୍ଷା, ତୁଷାର, କୁଆପଥର, ଶିଶିର ଇତ୍ୟାଦି ଆକାରରେ ପୃଥିବୀ ପୃଷ୍ଠରେ ପତିତ ହୁଏ। ଏଥିରେ ଅଧିକାଂଶ ବର୍ଷା ଜଳ ଭୂପୃଷ୍ଠରେ ପ୍ରବାହିତ ହୋଇ ପୋଖରୀ, ହ୍ରଦ, ନଦୀ, ସାଗରରେ ଏବଂ ମହାସାଗରରେ ମିଶେ। ବର୍ଷା ଜଳର କିଛି ଅଂଶ ମୃତ୍ତିକା ସ୍ତରରେ ଦେଇ ମାଟି ତଳକୁ ଚାଲିଯାଏ ଏବଂ ଏହା ଭୂତଳ ଜଳ ଭାବରେ ପରିଚିତ ହୋଇ ରହେ। ଏହିପରି ଭାବରେ ଜଳ ଓ ବାଷ୍ପର ଅହରହ ଚୟନ ଘଟିଥାଏ, ଯାହାକୁ ଆମେ ଜଳଚକ୍ର ବୋଲି କହିଥାଉ। ଜଳଚକ୍ର ନଥିଲେ ପୃଥିବୀରେ ଜଳ ନଥାନ୍ତା ଏବଂ ସଜୀବମାନଙ୍କର ସ୍ଥିତି ଅସମ୍ଭବ ହୋଇଥାନ୍ତା। ପ୍ରକୃତିର ଅମୂଲ୍ୟ ଦାନ ଜଳଚକ୍ର ହିଁ ଯୋଗୁଁ ହିଁ ଭୂପୃଷ୍ଠରେ ଜଳ ହିଁ ଅଭାବ ରହୁନାହିଁ। ଏଇଠି ଭିଡ଼ିଓ ସରିଯାଇଛି। ଲାଷ୍ଟ ଏଇ ଜଳ ଚକ୍ରଟା ଦେଖିଦିଅ। ଜୟ ଜଗନ୍ନାଥ।